ଅର୍ଗସରେ ପ୍ରସାରିତ ଜନ ଅଡିଟ୍ କାର୍ଯ୍ୟକ୍ରମର 100ତମ ଏପିସୋଡ୍ ଆଜି ପ୍ରସାରିତ ହେଉଛି। ସମ୍ପାଦକ ଭାବରେ ମୁଁ ଅତ୍ୟନ୍ତ ଖୁସି, ଆଉ ତା ସହିତ ଜନ ଅଡିଟ୍ର ପୁରା ଟିମ୍, ଜନ ଅଡିଟ୍ର ରିପୋର୍ଟର ସତରୂପା ଏବଂ ତାଙ୍କର ପୁରା ଟିମ୍ ଦୀର୍ଘ ଦିନ ଧରିକି 100 ଏପିସୋଡ୍ କଠିନ ପରିଶ୍ରମ କରିଛନ୍ତି। ଓଡ଼ିଶାର ଯେଉଁ ଅଞ୍ଚଳକୁ ଗଣମାଧ୍ୟମ ପହଞ୍ଚିନି ସେ ଅଞ୍ଚଳକୁ ଭୁବନେଶ୍ୱରରୁ ଯାଇକି ମୋଟରସାଇକେଲ ଚଲେଇକି ପାଦରେ ଚାଲିକି କଷ୍ଟକୁ ପାଥେୟ କରିକି ଯେପରି ଭାବରେ ଗ୍ରାଉଣ୍ଡ ଜିରୋର ସତକୁ ଲୋକମାନଙ୍କ ପାଖରେ ନିଚ୍ଛକ ରୂପରେ ପହଞ୍ଚାଇଛନ୍ତି ସତରୂପା ଏବଂ ତାଙ୍କର ପୁରା ଟିମ୍କୁ ମୁଁ ଅଭିନନ୍ଦନ ଜଣାଉଛି।